जय जगन्नाथ फ्रेंड्स आज हूँ आम गाँवर अष्टप्रहरी अधिवास दिवस तो आसन देखा आमर केमी अधिवास प्रस्तुति चलती देखुं पाने केमी सेवार मस्त अच्छा ये माँ बृंदावती साजसजा सरगला आज अधिवास हम देखु एपटे सरवाम खरिकी पड़े मामू आसिक परिष्कार मामू जय जगन्नाथ जय जगन्नाथ आ कौन कह चलती हाँ आज अधिवास कलश आज बुड़ हाँ आज बुड़े अच्छा फ्रेंड्स देखुं मामू आमर इटी प्रोग्राम पूरा सक्रिय सहयोग आई बर्तमान व्यस्त अच्छा माँ सेवा चलती आज्ञा आसन फ्रेंड्स देखा आमर अधिवास दिन में केमी बृंदादेवी की सज्जित कराई जय जगन्नाथ जय जगन्नाथ मैम फ्रेंड्स देखु आमर पाने सब माँ बज्र महाकाली देवी मंदिर को फूल से सजाऊ समस्त मनरे आनंद उल्लास भाई फ्रेंड्स देखु आमर वर्तमान
କଳସ ଶୋଭାଯାତ୍ରା ପାଇଁ ବାହାରି ଗଲେ ଏବେ ଆମେ ମଧ୍ୟ ଯିବା ଦେଖିବା କଳସ ଶୋଭାଯାତ୍ରା କେମିତି ଚାଲିଛି ଦେଖୁଛନ୍ତି ଆମର ବ୍ଲଗର ମୁନା ଭାଇ ବ୍ଲଗିଂ କରୁଛନ୍ତି ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଗ୍ରାମର ବାର୍ଷିକ ଉତ୍ସବ ଏଇ ଯେଉଁ ଅଷ୍ଟମ ପ୍ରହରୀ ତାର ଅଧିବାସୀ ଦିବସରେ ସମସ୍ତେ କେମିତି ଆନନ୍ଦରେ ମସଗୁଲ ଅଛନ୍ତି ମୁନା ଭାଇ ଆମର ବ୍ଲଗର ବ୍ଲଗିଂ କରୁଛନ୍ତି ଦେଖନ୍ତୁ ଦେଖୁଛନ୍ତି ଆମର ବର୍ତ୍ତମାନ କଳସ ଶୋଭାଯାତ୍ରାରେ ଆସି ପହଞ୍ଚି ଯାଇଛୁ ଗାଁ ପୋଖରୀରେ କଳସ ବୁଡ଼ା ହେବ ଏବେ ମହାବୀରଙ୍କ ସାମ୍ନାରେ କଳସ ବୁଡ଼ା ପ୍ରକ୍ରିୟା ଚାଲିଛି ଆସନ୍ତୁ ଶୁଣିବା ଆମର ଭାଇଙ୍କ ପାଖରୁ ପ୍ରଭାକର ଭାଇ ଆମର କହିବେ ଭାଇ ଆଉ କ'ଣ କହିବ ଭାଇ ଆମର ପୋଖରଣୀ ଗ୍ରାମର ହରିନାମ ସଂକୀର୍ତ୍ତନ ହୁଏତ ବର୍ଷ ଭରି ଯଦିଓ ଲାଗି ରହିଛି କିନ୍ତୁ ଆମ ମାଆଙ୍କ ପାଖରେ ଯେଉଁ ବାର୍ଷିକ ନାମ ସଂକୀର୍ତ୍ତନ କରାହେଉଛି ଇଏ ଆଜିର ନୁହେଁ ଇଏ ଆମ ବାପା ବଡ଼ବାପାଙ୍କ ସମୟର କିନ୍ତୁ ସେତେବେଳେ ସେମାନଙ୍କର ବହୁତ ଟିକେ ବଡ଼ ଧରଣର ସେମାନେ କରୁଥିଲେ ଏମିତିକି 25-30 ଦଳ କୀର୍ତ୍ତନ ମଣ୍ଡଳକୁ ଡାକି ନାମ ସଂକୀର୍ତ୍ତନ କରାହେଉଛି କିନ୍ତୁ ବର୍ତ୍ତମାନ ଅବସ୍ଥିତି ଆମେ କେତେ ବଡ଼ ଧରଣ ରଖିପାରିନାହୁଁ ତଥାପି ୟାକୁ କିନ୍ତୁ ଆମେ ରଖିଚାଲିଛୁ ପ୍ରତ୍ୟେକ ବର୍ଷ ମାଆଙ୍କ ପାଖରେ ବାର୍ଷିକ ନାମ ସଂକୀର୍ତ୍ତନ କରାହେଉଛି ଅଷ୍ଟପ୍ରହର ମହାଯଜ୍ଞ ବର୍ତ୍ତମାନ ଆମର କଳସ ଶୋଭାଯାତ୍ରା ଆସିଯାଇଛି ଭକ୍ତ ପୂଜନ କରାଯିବ ବର୍ତ୍ତମାନ ଭକ୍ତ ପୂଜନ ପରେ ଦେବାଦେବୀଙ୍କ ପାଖରେ କଳସ ପ୍ରତିଷ୍ଠା କରାଯିବ ଆଜିର ଅଧିବାସ କରାଯିବ କାଲିଠାରୁ ନାମ ସଂକୀର୍ତ୍ତନ
କରାଯିବ ଦର ଦିନ ଆମର ନଗର ପରିକ୍ରମା କରାଯିବ ଆଉ ଏହି ପ୍ରକାର ହିଁ ମାଙ୍କ କୃପା ଗୋବିନ୍ଦଙ୍କର ଇଚ୍ଛା ଅନୁସାରେ ଇଏ କର୍ମଟି ଚାଲୁ ରହିଛି ହୁଏତ ଆଶା କରାଯାଉଛି ସେଇ ମାଙ୍କ କୃପା ଆଉ ଗୋବିନ୍ଦଙ୍କ ଇଚ୍ଛାରେ ବୋଧ ହୁଏ ଇଏ ଆମ ପିଲାମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ ବୋଲି ଆମ ମନରେ ଭାବନା ହିଁ ରହିଛି ଏହା କହୁଛି ମୁଁ ଆଉ ଆ ପରପର ଆପଣମାନେ ତ ଦେଖିବେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆପଣମାନେ ଦେଖିପାରିବେ ମୁଁ ଏତିକି କହି ରହୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ଆସନ୍ତୁ ଦେଖିବା ଆମର ଅଷ୍ଟମ ପ୍ରହରୀର ମୁଖ୍ୟ ଆମର ମୁଖ୍ୟ ନନା ନନାଙ୍କ ଠାରୁ ଦୁଇ ପଦ ଶୁଣିବା ଆସନ୍ତୁ ନନାଙ୍କୁ ଆମେ ଆଜି ପାଖରେ ପାଇଛନ୍ତି ଅଷ୍ଟମ ପ୍ରହରୀର ମୁଖ୍ୟ ପୁରୋଧା ଆସନ୍ତୁ ଆମର ମାୟା ନନା ଜୟ ଜଗନ୍ନାଥ ମୁଁ ପ୍ରଥମେ କଖାରଣୀ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି କାରଣ ଆମର ଏଇଟା ହେଉଛି କଖାରଣୀ ଗ୍ରାମର ଏଇଟା ବାର୍ଷିକ ଉତ୍ସବ ବାର୍ଷିକ ଉତ୍ସବ କହିଲେ ଅତ୍ୟୁକ୍ତି ହେବନି ବାର୍ଷିକ ଉତ୍ସବ ସେଠି ମା ବଜ୍ର ମହାକାଳୀଙ୍କର ଆମ ଗ୍ରାମ ଦେବତୀ ମାତା ବଜ୍ର ମହାକାଳୀଙ୍କ ସମ୍ମୁଖରେ ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ ବହୁ ଆଡ଼ମ୍ବରରେ ପାଳିତ କରାଯାଏ ଏଠାରେ ପ୍ରଥମେ କଳସ ପୂଜା କଳସ ଶୋଭାଯାତ୍ରା ତାପରେ ଆମର ସଂକୀର୍ତ୍ତନ ନାମ ସଂକୀର୍ତ୍ତନ ଆସନ୍ତାକାଲି ଅର୍ଥାତ 26/3/2023 ତାରିଖ ଆସନ୍ତାକାଲି ଠାରୁ ଆମର ଅଷ୍ଟମ ପ୍ରହର ନାମ ସଂକୀର୍ତ୍ତନ ତା ପରଦିନ ହେବ ନଗର କୀର୍ତ୍ତନ ଭଜନ ସମାରୋହ ତାପରେ ନଗର କୀର୍ତ୍ତନ ନଗର ପରିକ୍ରମା ମାଆଙ୍କର ଏଇଟା ବାର୍ଷିକ ଉତ୍ସବ ସମସ୍ତେ ଏଥିରେ ଯୋଗ ଦିଅନ୍ତି ବନ୍ଧୁବାନ୍ଧବମାନେ ମଧ୍ୟ ଆସନ୍ତି ସମସ୍ତେ ଏଥିରେ ଯୋଗ ଦିଅନ୍ତି ଆବାଳ ବୃଦ୍ଧମାନେ ସମସ୍ତେ ଖାଇ ପିଇ ମଉଜ ମଜଲିସ୍ କରନ୍ତି ଏଇଟା ମାଆଙ୍କର ବାର୍ଷିକ ଉତ୍ସବ ନା ଆଉ କ'ଣ କହିବ ଗ୍ରାମମାନେ ଆମର ଯେଉଁ ଭାଇମାନେ ସବୁ ବାହାରେ ଅଛନ୍ତି ଏବଂ ସମଗ୍ର ଗ୍ରାମବାସୀ ଯେଉଁ ଭାଇମାନେ ବାହାରେ ଅଛନ୍ତି ଯାହାଙ୍କର ପ୍ରଚ୍ଛନ୍ନ ହାତ ଇଏ ବାର୍ଷିକ ଉତ୍ସବ ପ୍ରତି ରହିଛି ଏବଂ ଗାଁରେ ବି ଯେଉଁମାନେ ସବୁ ମୁଁ ମା ବଜ୍ର ମହାକାଳୀଙ୍କ ପାଖରେ ନିବେଦନ କରୁଛି ସେମାନଙ୍କର ଚଲାପଥ କୁସୁମିତ ହେଉ ସେମାନେ ସମସ୍ତେ ଭଲରେ ଥାଆନ୍ତୁ ସୁଖରେ ରୁହନ୍ତୁ ତାଙ୍କର ଚଲାପଥ କୁସୁମିତ ହେଉ ଫ୍ରେଣ୍ଡସ୍ ଆସନ୍ତୁ ଦେଖିବା ଆମର ପୋଖରୀ କୂଳରେ କେମିତି କଳସ ପୂଜା ଚାଲିଛି ନଡ଼ିଆ
जय जगन्नाथ नना बढ़िया सेवा देच मसाला सेवा मुख्य Oh, my God.
ନନା ହରିବୋଲ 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 ଅଷ୍ଟମ ପ୍ରହରୀର ଅଧିବାସ ଉତ୍ସବ ଏବଂ କଳସ ଶୋଭାଯାତ୍ରାର ଏଇ ବ୍ଲଗ୍ଟି ଆପଣମାନେ ଦେଖିଲେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।